ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଗୋପାଳଗାଁ ବୁଦ୍ଧ ବିହାରବାସୀଙ୍କ ପକ୍ଷରୁ ଆୟୋଜିତ ହୋଇଛି ଚତୁର୍ଦ୍ଦଶ ବାର୍ଷିକ ଅଷ୍ଟମ ପ୍ରହରୀ ନାମଯଜ୍ଞ। ରବିବାର ସନ୍ଧ୍ୟାରେ ଅଧିବାସ ସହ ମୂର୍ତ୍ତି ସ୍ଥାପନ ହୋଇଥିବା ବେଳେ ସୋମବାର ପ୍ରାତଃକାଳରୁ ଆରମ୍ଭ ହୋଇଥିଲା ଅଷ୍ଟମ ପ୍ରହରୀ ମହାମନ୍ତ୍ର ନାମ ସଂକୀର୍ତ୍ତନ ମହାଯଜ୍ଞ। ମଙ୍ଗଳବାର ଦ୍ୱିତୀୟ ଦିବସ ସକାଳର ପୁଷ୍ପାଞ୍ଜଳି ଅର୍ଘ୍ୟ ନୈବେଦ୍ୟ ସହ ସନ୍ଧ୍ୟା ଆରତୀରେ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ବୁଧବାର ଏହି ନାମଯଜ୍ଞ ମହୋତ୍ସବର ପୂର୍ଣ୍ଣାହୁତି ହେବା ସହ ନଗର କୀର୍ତ୍ତନ ଅନୁଷ୍ଠିତ ହେବ। ସାମୂହିକ ପ୍ରସାଦ ସେବନ କାର୍ଯ୍ୟକ୍ରମରେ ହଜାର ହଜାର ଶ୍ରଦ୍ଧାଳୁ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ବୋଲି ଆୟୋଜକ କମିଟି ପକ୍ଷରୁ ସୂଚନା ଦିଆଯାଇଛି। ଗ୍ରାମବାସୀଙ୍କ ମଧ୍ୟରେ ସଦ୍ଭାବନା ଓ ଭାଇଚାରା ସୃଷ୍ଟି ପାଇଁ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଦୀର୍ଘ 14 ବର୍ଷ ଧରି ଜାରି ରହିଛି ବୋଲି ସେମାନେ ପ୍ରକାଶ କରିଛନ୍ତି। ମୁରଲୀକୃଷ୍ଣ ପଟ୍ଟନାୟକ, ପ୍ରଦୀପ କୁମାର ମହାନ୍ତି, ଅମ୍ବିକା ପ୍ରସାଦ ପିରି, ଚୈତନ୍ୟ ଚରଣ ସାହୁ, ଭାସ୍କର ଚନ୍ଦ୍ର ବାରିକ, ବିଜୟ କୁମାର ବାରିକ, ଚିତ୍ତରଞ୍ଜନ ଦାସ, ଫନିଭୂଷଣ ଜେନା, ଦୁର୍ଗାଶଙ୍କର ଦାସ, ଲମ୍ବୋଦର ବାରିକ, ଦେବେନ୍ଦ୍ର ରାଉଳ, ଜୟନ୍ତ କୁମାର ପ୍ରଧାନ, ଗୌରାଙ୍ଗ ଚରଣ ସାହୁ, ଗଙ୍ଗାଧର ନାୟକ, ପ୍ରଫୁଲ୍ଲ କୁମାର ଜେନା, ଡମ୍ବରୁଧର ଜେନା, ଦାମୋଦର ପଣ୍ଡା ପ୍ରମୁଖ ଗ୍ରାମବାସୀମାନେ ସମସ୍ତ କାର୍ଯ୍ୟ ପରିଚାଳନା କରୁଛନ୍ତି।